ଆଜି ଆମେ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବିଷୟରେ କିଛି ଆଲୋଚନା କରିବା। ସେଇଟାକୁ ଆମେ କହିପାରିବା ଯେ ହିଟିଂ ଇଫେକ୍ଟ ଅଫ୍ କରେଣ୍ଟ। ମନେ କରାଯାଉ ଗୋଟିଏ ଉଦାହରଣ ନେବା, ଇଲେକ୍ଟ୍ରିକ୍ ହିଟର କିମ୍ବା ଆଇରନ୍ ବା ଇସ୍ତ୍ରୀ। ତେଣୁ ଆମେ ଦେଖିବା ଯେ ସେହି ଉପକରଣମାନଙ୍କରେ, ଯେପରି ଆଇରନ୍ ହେଉ, ଆମେ ଆମର ଡ୍ରେସ୍ ବା ସାର୍ଟ ପ୍ୟାଣ୍ଟ ଆଇରନ୍ କରିଥାଉ। ଆମେ ବି ଦେଖିଛେ ଯେ ଆଇରନ୍କୁ ଆମେ ଯେତେବେଳେ ସଂଯୋଗ କରିଥାଉ, ସେ କିଛି ସମୟ ପରେ କିଛି ହିଟ୍ ବା ତାପ ଉତ୍ପାଦନ କରେ। ସେହିପରି ହିଟର୍ ଆମେ ଯେଉଁ ରୋଷେଇ ପାଇଁ ୟୁଜ୍ କରନ୍ତି କିମ୍ବା ଅନ୍ୟ ହିଟିଂ ପାଇଁ ବ୍ୟବହାର କରିଥାନ୍ତି, ସେଥିରେ ମଧ୍ୟ ଆମେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କଲେ ତାହା କିଛି ପରିମାଣର ତାପ ବା ହିଟ୍ ଉତ୍ପାଦନ କରିଥାଏ। ତେଣୁ ଆମେ ଦେଖିବା ଯେ ଏ ଯେଉଁ ବିଦ୍ୟୁତ୍ ସ୍ରୋତ ଦ୍ୱାରା ଯେଉଁ ତାପ ଉତ୍ପାଦନ କରାହେଉଛି, ସେଇଟା କେମିତି ହୋଇପାରୁଛି ଏବଂ ତାହାର ଗାଣିତିକ ଉପରେ ଆମେ କେମିତି ନିର୍ଣ୍ଣୟ କରିପାରିବା ଯେ ସେଇ ହିଟ୍କୁ ବା ତାପକୁ। ମନେ କରାଯାଉ ଦୁଇ ଏଣ୍ଡ ବା ଦୁଇ ଅଗ୍ର ମଧ୍ୟରେ ଗୋଟେ ରେଜିଷ୍ଟିଭ୍ କଏଲ୍ ବା ମନେ କରାଯାଉ ଗୋଟେ ରେଜିଷ୍ଟିଭ୍ କଏଲ୍ ମଧ୍ୟରେ କରେଣ୍ଟ ପାସ୍ କରୁଛି, ଆଇ କରେଣ୍ଟ, ଏବଂ ଏଇ ଦୁଇ ପଏଣ୍ଟ ମଧ୍ୟରେ ପୋଟେନ୍ସିଆଲ୍ ଡିଫରେନ୍ସ ବା ବିଦ୍ୟୁତ୍ ବିଭ୍ରାନ୍ତର ଭି। ତେଣୁ ଆମେ ଜାଣିଛେ ଓମ୍ଙ୍କ ନିୟମ ଅନୁସାରେ ଭି ଇଜ୍ ଇକ୍ୱାଲ୍ ଟୁ ଆଇ ଇଣ୍ଟୁ ଆର୍। ଏଠାରେ ଆର୍ ହେଉଛି ଏହି ଖଣ୍ଡଟିର ରେଜିଷ୍ଟାନ୍ସ। ଏ ଯେଉଁ ରେଜିଷ୍ଟାନ୍ସ ଆମର ହିଟର୍ ହୋଇପାରେ ବା ଆଇରନ୍ ହୋଇପାରେ, ଯାହା ବି ହୋଇପାରେ, ଏଥିରେ ଆମେ କିଛି ଗୋଟେ କରେଣ୍ଟ ପ୍ରବାହିତ କରାଉଛେ, ଯେଉଁଟାକି ଯେଉଁ କରେଣ୍ଟଟି ଯାଉଛି ସେଇଟା ରେଜିଷ୍ଟାନ୍ସ ମଧ୍ୟ ଦେଇ ଯାଉଛି। ତାହେଲେ ଭି ଇକ୍ୱାଲ୍ ଟୁ ଆଇ ଆର୍। କିନ୍ତୁ ଆମେ ଜାଣିଛେ ଯେ କରେଣ୍ଟ ଏ ଯେଉଁ ଆଇ ଲେଖୁଛନ୍ତି, ଆଇ ଇଜ୍ ଇକ୍ୱାଲ୍ ଟୁ କ୍ୟୁ ଡିଭାଇଡେଡ୍ ବାଇ ଟି। ତାର ଅର୍ଥ ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରବାହିତ ହୁଏ, ତାହାକୁ ଆମେ କହିବା ବିଦ୍ୟୁତ୍ ସ୍ରୋତ ଆଇ। ଏବଂ ଆମେ ଜାଣିଛେ ବିଦ୍ୟୁତ୍ ବିଭବ ପାର୍ଥକ୍ୟ ବା ଭି ଭି ହେଉଛି ଏକ କୁଲମ୍ ଚାର୍ଜ ପ୍ରବାହିତ କରିବା ପାଇଁ ପ୍ରବାହିତ କରିବା ପାଇଁ ଏକ କୁଲମ୍ ଚାର୍ଜ ପ୍ରବାହିତ କରିବା ପାଇଁ ଯେତେ କାର୍ଯ୍ୟ କରାଯାଏ। ଯଦି ଏକ କୁଲମ୍ ଚାର୍ଜ ପ୍ରବାହିତ କରିବା ପାଇଁ ଯେତିକି କାର୍ଯ୍ୟ କରାଯାଏ, ତାହାକୁ ଆମେ କହିବା ଭୋଲ୍ଟ ବା ବିଦ୍ୟୁତ୍ ବିଭବ ପାର୍ଥକ୍ୟ। ସେହିପରି ଯଦି ଆମେ କ୍ୟୁ ଚାର୍ଜ ପ୍ରବାହିତ କରିବା ପାଇଁ କେତେ ପରିମାଣର କାର୍ଯ୍ୟ କରାଯିବ, ସେଇଟା ହେଉଛି ମନେ କରାଯାଉ ଡବ୍ଲୁ ଇଜ୍ ଇକ୍ୱାଲ୍ ଟୁ ଭି ଇଣ୍ଟୁ କ୍ୟୁ। ଏଇ କାର୍ଯ୍ୟ କରାଯିବ, ଏକ କୁଲମ୍ କାର୍ଯ୍ୟ କରିବା ପାଇଁ ଭି କାର୍ଯ୍ୟ କରାଯାଏ, କ୍ୟୁ କୁଲମ୍ ଚାର୍ଜ ପ୍ରବାହିତ କରିବା ପାଇଁ ଡବ୍ଲୁ ପରିମାଣର କାର୍ଯ୍ୟ କରାଯାଏ, ଠିକ୍ ହେଲା। ତାହେଲେ ଆମେ ଜାଣିଛେ, ଆମେ ଦେଖିଲେ ଯେ ଉପରେ ଦେଖିଲେ ଯେ ଭି ଇଜ୍ ଇକ୍ୱାଲ୍ ଟୁ ଆଇ ଇଣ୍ଟୁ ଆର୍, ଏବଂ କ୍ୟୁ ଇଜ୍ ଇକ୍ୱାଲ୍ ଟୁ ଆଇ ଇଣ୍ଟୁ ଟି। ଏଥିରେ ଦେଖିପାରିବେ ଯେ କ୍ୟୁ ଇଜ୍ ଇକ୍ୱାଲ୍ ଟୁ ଆଇ ମଲ୍ଟିପ୍ଲାଏଡ୍ ୱିଥ୍ ଟି। ତାହେଲେ ଆମେ ଡବ୍ଲୁ ଲେଖିପାରିବା, ଡବ୍ଲୁ ଇଜ୍ ଇକ୍ୱାଲ୍ ଟୁ ଭି ଇଣ୍ଟୁ କ୍ୟୁ, ଭି ଜାଗାରେ ଲେଖିବା ଆମେ ଆଇ ଆର୍, ଇଣ୍ଟୁ କ୍ୟୁ ଜାଗାରେ ଲେଖିବା ଆଇ ଟି। ତାହେଲେ ଡବ୍ଲୁ ହେବ ଆଇ ସ୍କୋୟାର୍ ଆର୍ ଇଣ୍ଟୁ ଟି। ତେଣୁ ଆମେ ଦେଖିଲେ ଯେ ଯଦି ଆମେ ଗୋଟେ ରେଜିଷ୍ଟାନ୍ସ ମଧ୍ୟରେ ଆଇ କରେଣ୍ଟ ଟି ସମୟ ପାଇଁ ପ୍ରବାହିତ କରିବା, ତାହେଲେ ଏତିକି ପରିମାଣରେ ୱାର୍କ ଡନ୍ ବା କାର୍ଯ୍ୟ ସମ୍ପାଦିତ ହେବ। ଆଉ ଏଇ ୱାର୍କ ଡନ୍ ବା କାର୍ଯ୍ୟ ସେଇଟା ଆମର ଅନ୍ୟ ଏକ ଶକ୍ତିରେ ରୂପାନ୍ତରିତ ହୁଏ, ଯେଉଁଟାକି ଆମକୁ ହିଟିଂ କରାଏ ବା ତାପ ଉତ୍ପାଦନ କରାଏ। ତେଣୁ ଆମେ ଦେଖିଲେ ଯେ
ବିଦ୍ୟୁତ ଶକ୍ତି କିପରି ତାପଶକ୍ତିକୁ ରୂପାନ୍ତରିତ ହେଉଛି ଏହି ସମୀକରଣ ଦ୍ୱାରା। ଅନ୍ୟ ଏକ ଫର୍ମରେ ବି ଆମେ ଲେଖିପାରିବା ଏଇଟାକୁ, ଯଦି ଲେଖିବା ଆଇ ଜାଗାରେ ଯଦି ଆମେ ଲେଖିବା ଭି ଡିଭାଇଡେଡ଼ ବାଇ ଆର୍, ଆମେ ଜାଣିଛୁ ଓମ୍ଙ୍କ ନିୟମ ଅନୁସାରେ, ତାହେଲେ ଡବ୍ଲୁ ହେବ ଆଇ ସ୍କୋୟାର ଆଇ ସ୍କୋୟାର, ଅର୍ଥାତ୍ ଭି ସ୍କୋୟାର ଡିଭାଇଡ ବାଇ ଆର୍ ସ୍କୋୟାର ଇଣ୍ଟୁ ଆର୍ ଇଣ୍ଟୁ ଟି, ଯେଉଁଟାକି ଭି ସ୍କୋୟାର ଡିଭାଇଡେଡ଼ ବାଇ ଆର୍ ଇଣ୍ଟୁ ଟି, ଏଇଟାକୁ ମଧ୍ୟ ଏଇ ଫର୍ମରେ ଲେଖି ହେବ। ତେଣୁ ଆମେ ଦେଖିଲେ ଯେ ବିଦ୍ୟୁତ୍ ଶକ୍ତି ଅନ୍ୟ ଏକ ଶକ୍ତିକୁ ରୂପାନ୍ତରିତ ହେଉଛି। ଏଠାରେ ଆମେ ଉଦାହରଣ ଦେଲେ ଯେ ତାପ ଉତ୍ପାଦନ ହେଉଛି, ସେହିପରି ଆମେ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ଦେଖୁଛେ ସେଥିରେ ବିଦ୍ୟୁତ୍ ଶକ୍ତି ଆଲୋକ ଶକ୍ତିକୁ ରୂପାନ୍ତରିତ ହେଉଛି, ଆଉ ଏବଂ ପଙ୍ଖା ଆମେ ବ୍ୟବହାର କରୁଛେ ସେଥିରେ ବିଦ୍ୟୁତ୍ ଶକ୍ତି ଗୋଟେ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହେଉଛି। ତେଣୁ ଏଇଟା ହେଉଛି ବିଦ୍ୟୁତ୍ ଶକ୍ତିର ରୂପାନ୍ତରିତ ଅନ୍ୟ ଶକ୍ତିକୁ। ତାପରେ ଆମେ ଦେଖିବା ଗୋଟେ ପାୱାର ବିଷୟରେ, ଇଲେକ୍ଟ୍ରିକ୍ ପାୱାର, ସେଟାକୁ ଆମେ କୁହନ୍ତି ବୈଦ୍ୟୁତିକ ପାୱାର ବା ଇଲେକ୍ଟ୍ରିକ୍ ପାୱାର। ଆମେ ଦେଖିଲେ ଯେ ବିଦ୍ୟୁତ୍ ଶକ୍ତି କିଛି କାର୍ଯ୍ୟ କରାଉଛି ଯେଉଁଟାରେ ଡବ୍ଲୁ ଇଜ୍ ଇକ୍ୱାଲ୍ ଟୁ ମନେ କରାଯାଉ ଭି ସ୍କୋୟାର ବାଇ ଆର୍ ଇଣ୍ଟୁ ଟି। ତେଣୁ ଆମେ ଆମେ ଜାଣିଛେ ପାୱାରର ସଂଜ୍ଞା ଇଜ୍ ଇକ୍ୱାଲ୍ ଟୁ କାର୍ଯ୍ୟ ହରଣ ସମୟ ବା ଟାଇମ୍, ଏକକ ସମୟରେ ଯେତେ ପରିମାଣ କାର୍ଯ୍ୟ କରାଯାଏ ସେଇଟାକୁ ଆମେ କୁହନ୍ତି ପାୱାର। ସେଇଟାକୁ ଆମେ ଲେଖିପାରିବା ଯେ ଭି ସ୍କୋୟାର ଡିଭାଇଡ଼ ବାଇ ଆର୍ ଇଣ୍ଟୁ ଟି ଡିଭାଇଡ଼ ବାଇ ଟି ଇଜ୍ ଇକ୍ୱାଲ୍ ଟୁ ଭି ସ୍କୋୟାର ଡିଭାଇଡ଼ ବାଇ ଆର୍, ଯେଉଁଟା ହେଉଛି କି ଆମର ପାୱାର। ପାୱାରର ୟୁନିଟ୍ ହେଉଛି ୱାଟ୍ ବା ଏକକ, ୱାଟ୍ ପାୱାର ଏକକ ହେଉଛି ୱାଟ୍, ୱାଟ୍ କାର୍ଯ୍ୟର ଏକକ ହେଉଛି ଜୁଲ୍, ଏବଂ ସମୟର ଏକକ ହେଉଛି ସେକେଣ୍ଡ ସେକେଣ୍ଡ। ଆମେ ଜାଣିଲେ ପି ଇଜ୍ ଇକ୍ୱାଲ୍ ଟୁ ଭି ସ୍କୋୟାର ବାଇ ଆର୍, ଏଇଟାକୁ ଆମେ ଲେଖିପାରିବା ଯେ ଭି ଇଜ୍ ଇକ୍ୱାଲ୍ ଟୁ ଆଇ ଇଣ୍ଟୁ ଆର୍, ତାହେଲେ ଆଇ ସ୍କୋୟାର ଆର୍ ସ୍କୋୟାର ଡିଭାଇଡେଡ଼ ବାଇ ଆର୍ ଇଜ୍ ଇକ୍ୱାଲ୍ ଟୁ ଆଇ ସ୍କୋୟାର ଆର୍। ସେଇଟାକୁ ଆମେ ଏମିତି ଲେଖିପାରିବା ଯେ ଆଇ ସ୍କୋୟାର ଭି ଡିଭାଇଡେଡ଼ ବାଇ ଆଇ ଇଜ୍ ଇକ୍ୱାଲ୍ ଟୁ ଭି ଇଣ୍ଟୁ ଆଇ। ତେଣୁ ଆମେ ଦେଖିଲେ ପାୱାର ପି ଇଜ୍ ଇକ୍ୱାଲ୍ ଟୁ ଭି ଇଣ୍ଟୁ ଆଇ। ତେଣୁ ସେଇ ଏକକକୁ ଆମେ ଏମିତି ଲେଖିପାରିବା ଯେ ପାୱାରର ଏକକ ହେଲା ୱାଟ୍ ଇଜ୍ ଇକ୍ୱାଲ୍ ଟୁ ଭୋଲ୍ଟ ଭୋଲ୍ଟ ଇଣ୍ଟୁ ଏମ୍ପିୟର। ତେଣୁ ଆମେ ଲେଖିପାରିବା ଯେ ୱାନ୍ ୱାଟ୍ ଇକ୍ୱାଲ୍ ଟୁ ୱାନ୍ ଭୋଲ୍ଟ ଭୋଲ୍ଟ ଇଣ୍ଟୁ ୱାନ୍ ଏମ୍ପିୟର। ତେଣୁ ଆମେ ୱାଟ୍ର ଏକକ ଜାଣିଲେ ଏବଂ ୱାଟ୍ ଭୋଲ୍ଟ ଏବଂ ଏମ୍ପିୟର ମଧ୍ୟରେ ରିଲେସନ୍ ଜାଣିଲେ।